ତ ଇଏ ହେଉଛି ଆମ ପଳପଳା ନଈ। ପଳପଳା ନଈରେ ତ ପାଣି କାଲିକା ଅପେକ୍ଷା ଆଜି କମି କମି ଯାଉଛି। ତ ଏବେ ଯାଇ ଦେଖିବା ପେଜଗାଳା ନଈରେ କେତେ କ'ଣ ପାଣି ଅଛି। କାଲି ଏଇସବୁ ବିଲ ଗୁଡ଼ାକ ପାଣି ଟିକେ କମ୍ କମ୍ ଥିଲା, କିନ୍ତୁ ଆଜି ବିଲ ଗୁଡ଼ାକର ପାଣି ପୁରା ଫୁଲ୍ ଫୁଲ୍ ହେଇଯାଇଛି। ଆଉ ପାଣି ସ୍ରୋତ ଟିକେ କମି କମି ଯାଉଛି। କାଲିକା ଅପେକ୍ଷା ଆଜି ପାଣି ଟିକେ କମ୍ ଅଛି, କିନ୍ତୁ ପାଣି ବିଲ ସାରା ସବୁଆଡ଼େ ମାଡ଼ି ଯାଇଛି। ଏଇ ଜାଗାଟା ଦେଖି ଆପଣମାନଙ୍କୁ ଲାଗୁଥିବ କି ସମୁଦ୍ର ଭଳିଆ ହେଇଛି, କିନ୍ତୁ ଏଇ ଜାଗାଟା ସମୁଦ୍ର ନୁହେଁ। ଇଏ ହେଉଛି ଭାରତ ପେଟ୍ରୋଲ ପମ୍ପ ସାମ୍ନାରେ ଯେଉଁ ବିଲ ଗୁଡ଼ାକ ଅଛି, ସେଇ ବିଲର ଅବସ୍ଥା ଇଏ। ଆମେ ଏବେ ଓହ୍ଲେଇ ଆସିଲୁ। ରାସ୍ତାରେ ପାଣି ପୁରା ଫୁଲ୍ ହେଇକି ରହିଥିବା କୁଣ୍ଡେଇ ରାସ୍ତାରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଇ ରୋଡ଼ ପୁରା ଫୁଲ୍ ପାଣି ହେଇଯାଇଛି। ତ ସେଥିପାଇଁ ଆମେ ଦେଖିବା ପାଇଁ ଟିକେ ଓହ୍ଲେଇ ଆସିଲୁ ଯେ କେତେ କ'ଣ ପାଣି ହେଇଛି। ଯେମିତି ମାଳିକାରେ ଲେଖା ହେଇଥିଲା କି 22 ପାହାଚରେ ଖେଳିବା ମାନେ, ମୋତେ ସେମିତି ଫିଲ୍ ହେଉଛି ଯେ ବନଟା ମାଡ଼ି ଆସିଛି 22 ପାହାଚରେ ଖେଳିବା ମାନେ କୁଣ୍ଡେଇ ଜଗନ୍ନାଥ ମନ୍ଦିର ସାମ୍ନାରେ। ତ ଆଗକୁ ଚାଲ, କେମିତି କ'ଣ ପାଣି ରାସ୍ତାରେ ମାଡ଼ିଛି ଦେଖିବା। ଆଉ ଆଗକୁ ନ ଯାଇକି ଏବେ ପଛକୁ ଫେରିବା। ଏ ରୋଡ଼ରେ ପୁରା ଫୁଲ୍ ପାଣି ଅଛି। ଘରକୁ ମୁଁ ଯେଉଁ କଥାଟା କହୁଥିଲି କି 22 ପାହାଚରେ ଖେଳିବ ମାନେ, ଭାଇ ବୋଧେ ଶୁଣି ଦେଇଛନ୍ତି। ତ ସେଥିପାଇଁ ଭାଇ ନେଇ ଆସିଲେ ଜାଲ, ଜାଲ ବିଛେଇ ଦେଇଛନ୍ତି ମୀନ ଧରିବା ପାଇଁ। ତମେ ଭାଇ ମୀନ ଧର କି ମାଛ ଧର, ଆମେ ଚାଲିଲୁ ଘରକୁ। ବେଶୀ ଡେରି ନ କରି, ବର୍ଷା ଟିକେ ଟିକେ ପକେଇଲାଣି। ତ ଆମେ ଏବେ ଘରକୁ ବାହାରିଲେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।